ବନ୍ଧୁଗଣ, ଆଜିକାର ଗୋଟେ ବିରାଟ ସମସ୍ୟା, ଆପଣ ବଜାରକୁ ଯିବେ, ଯେଉଁ ପାର୍କିଂର ସମସ୍ୟା। ଆପଣ ବାଇକ୍ ନେଇକି ଯାଇଥିବେ, ରଖିବାକୁ ଜାଗା ନାହିଁ। ସପିଂ ମଲ୍ ବଡ଼ ବଡ଼ ରାସ୍ତା କଡ଼ରେ କରିଦେଇଛନ୍ତି, କିନ୍ତୁ ପାର୍କିଂ ପାଇଁ ପ୍ଲେସ୍ ରଖିନାହାନ୍ତି। ଆପଣ ଦେଖିବେ, ବ୍ୟାଙ୍କ ଖୋଲିଛନ୍ତି, ବଡ଼ ବଡ଼ ମଲ୍ ଖୋଲିଛନ୍ତି, କିନ୍ତୁ ପାର୍କିଂର ଜାଗା ନାହିଁ। ତାଙ୍କର ଯେଉଁ 10-20 ଷ୍ଟାଫ୍ ବି ରଖୁଛନ୍ତି, ଆସୁଛନ୍ତି, ସେମାନେ ବି ସେଇ ରାସ୍ତା କଡ଼ରେ ଥୋଇ ଦେଉଛନ୍ତି। ଫଳରେ ଏହା ଗୋଟେ ବିରାଟ ସମସ୍ୟା। ଯେଉଁମାନେ ଘର ଭଡ଼ା ଲଗାଉଛନ୍ତି, ମାର୍କେଟରେ ବହୁ ଆକାରରେ ବି ଘର ଭଡ଼ା ନେଉଛନ୍ତି, ସିକ୍ୟୁରିଟି ନେଉଛନ୍ତି। ଯେଉଁମାନେ ବ୍ୟାଙ୍କମାନଙ୍କୁ ସବୁ ଘର ଭଡ଼ା ଦେଇଛନ୍ତି, ସେମାନେ ତାଙ୍କଠାରୁ ପଇସା ନେଇକି ତଳ ଫ୍ଲୋରଟାକୁ ପାର୍କିଂ ଦେଇ ଦିଅନ୍ତୁ, ଯାହାଫଳରେ କି ଯେଉଁ କଷ୍ଟମର୍ସ ହୁଅନ୍ତୁ ବା ସେଠିକା ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ଆରାମରେ ନିଜ ବାଇକ୍ ହଉ, ସାଇକେଲ ହଉ ରଖିବେ, ସବୁ କଥା ଠିକ୍ଠାକ୍ ହେବ। କେବେ ଇଣ୍ଡିଆରେ ଏ ବ୍ୟବସ୍ଥା କେବେ ହେବ? ଏ ଛୋଟ ଛୋଟ ମାର୍କେଟର ବ୍ୟବସ୍ଥା ଯାହା ମୁଁ କହିଲି, ବଡ଼ ମାର୍କେଟରେ ତ କେତେ ଜାଗାରେ ସେ ବ୍ୟବସ୍ଥା ରହିଛି।